ଓଡ଼ିଶା ସରକାର ଆଣିଛନ୍ତି ଓଡ଼ିଶାରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ନୂଆ ରୁଲ୍। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଓଡ଼ିଶାରେ ର କର୍ମଚାରୀ, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ପୁରା ଦେଖନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶାର ସରକାର ଏବେ ଗୋଟେ ନୂଆ ରୁଲ୍ ଆଣିବା ପାଇଁ ଯାଉଛି ଓଡ଼ିଶାରେ କାମ କରୁଥିବା କର୍ମଚାରୀମାନଙ୍କ ପାଇଁ। ଯେଉଁଟା ସର୍ବନିମ୍ନ 8 ଘଣ୍ଟା କର୍ମଚାରୀମାନଙ୍କ ପାଇଁ ରୁଲ୍ ଥିଲା, 8 ଘଣ୍ଟା ସେ କାର୍ଯ୍ୟ କରିବେ, ତାହା ଏବେ ବଢ଼ିଯାଇ 10 ଘଣ୍ଟା ହେଇଯାଇଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣୁଛନ୍ତି। ମିନିମମ୍ ଯେଉଁ କାର୍ଯ୍ୟର ସମୟ ଯେଉଁ ଥିଲା ଓଡ଼ିଶାରେ, ସେଇଟା 8 ଘଣ୍ଟା ଯେଉଁ ଥିଲା, ତାହା ଏବେ ବଢ଼ିକି 10 ଘଣ୍ଟା ହେଇଯାଇଛି। ଏବେ ଆପଣମାନେ ଯଦି କେଉଁ ସରକାରୀ କିମ୍ବା ବେସରକାରୀ ସଂସ୍ଥାରେ ଓଡ଼ିଶାରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ 10 ଘଣ୍ଟା କାମ କରିବା ପାଇଁ ପଡ଼ିବ। ନିଶ୍ଚିତ ଭାବରେ ତାର ବେତନ ରାଶି ଏପର୍ଯ୍ୟନ୍ତ କିଛି ପ୍ରକାଶ କରାଯାଇପାରିନାହିଁ, କିନ୍ତୁ ତାହାର କିଛି ନା କିଛି ଗୋଟେ ଶୁଳ୍କ ଆପଣମାନଙ୍କୁ ନିଶ୍ଚୟ ମିଳିବ। କିନ୍ତୁ ଯେଉଁ କାର୍ଯ୍ୟ ସମୟଟି 8 ଘଣ୍ଟାରୁ 10 ଘଣ୍ଟା ଏବେ ହେଇଯାଇଛି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏଇ ଇନଫର୍ମେସନ୍ ଭଲ ଲାଗିଥାଏ, ଫଲୋ କରନ୍ତୁ ଆଉ ଭିଡ଼ିଓକୁ ଢେର ସାରା ସେୟାର କରନ୍ତୁ। ନମସ୍କାର।